ଜୟ ଜଗନ୍ନାଥ, ହର ହର ମହାଦେବ ଶିବ ଶମ୍ଭୁ, ଜୟ ମା ଦକ୍ଷିଣ କାଳୀ। ଆଜିକାଲି ଯେଉଁମାନେ ସବୁ ରାଜନୀତି କରୁଛନ୍ତି, ଯେଉଁମାନେ ବି ରାଜନୀତି କରୁଛନ୍ତି, ସେଇମାନଙ୍କ ପାଇଁ ପଦିଏ କଥା ଆଜ୍ଞା। ଆପଣମାନେ ଛବିଳ ମଧୁ ବର୍ଣ୍ଣବୋଧ ବହି ପଢ଼ିଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ସେ ଛବିଳ ମଧୁ ବର୍ଣ୍ଣବୋଧ ବହିରେ ବଢ଼ିଆ ପ୍ରାର୍ଥନାଟିଏ ଲେଖା ହେଇଛି ଶେଷ ପୃଷ୍ଠାରେ। ପ୍ରାର୍ଥନାଟି କ'ଣ ଆପଣମାନଙ୍କୁ ଶୁଣେଇ ଦେଉଛି, ଏବଂ ସେ ପ୍ରାର୍ଥନାରେ ଯାହା ଲେଖା ହେଇଛି ବର୍ତ୍ତମାନ ସେୟା କରୁନାହାନ୍ତି ଲୋକ, ତା ଓଲଟାଟା କରୁଛନ୍ତି। ପ୍ରାର୍ଥନାଟି ଲେଖା ହେଇଛି, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରୀ, ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ, ତୁମ୍ଭ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ତାର ଅର୍ଥ ଆପଣମାନେ କିଛି ବୁଝିପାରିଲେ କି ନାହିଁ? ଆହେ ଦୟାମୟ ବିଶ୍ୱ ବିହାରୀ, ହେ ବିଶ୍ୱନିୟନ୍ତା, ହେ ଜଗତର ନାଥ ଜଗନ୍ନାଥ, ମୋ ଗୁହାରି ଟିକେ ଶୁଣନ୍ତୁ ପ୍ରଭୁ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଭଗବାନଙ୍କ ପାଖରେ ଆମେ ହାତ ପତେଇକି ସଦାବେଳେ ଏମିତି ଜୁହାର ହେଇକି କହିବା, ପ୍ରଭୁ ମୋ ଗୁହାରି ଟିକେ ଶୁଣନ୍ତୁ। ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଜଳ ଅର୍ଥ ହେଲା ପାଣି, ସ୍ଥଳ ଅର୍ଥ ହେଲା ମାଟି, ବନ ଅର୍ଥ ହେଲା ବଣ, ଗିରି ଅର୍ଥ ହେଲା ପର୍ବତ। ଆପଣଙ୍କ ଲୀଳା ସବୁଠି, ଜଳରେ, ସ୍ଥଳରେ, ବଣରେ ଏବଂ ପର୍ବତରେ। ତୁମ୍ଭ ଚରଣରେ ମୋର ଭକତି, ପ୍ରଭୁ ସଦାବେଳେ ତୁମ୍ଭ ଚରଣରେ ମୋର ଭକ୍ତି ଥାଉ। ଦିଅ ବିପଦେ ସାହସ ଶକତି, ଯେତେ ବଡ଼ ବିପଦ ଆସୁଛି ତାକୁ କେମିତି ମୋତେ ଶକ୍ତି ଦିଅ, ସେ ବିପଦକୁ ମୁଁ ସାମ୍ନା କରିବି। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ ସତ କହିକି ବରଂ ମରିଯିବି, କିନ୍ତୁ ସତ କହିବା ପାଇଁ ମୁଁ ବିଲକୁଲ ଡରିବି ନାହିଁ। ସେଇଠି ପଦିଏ କଥା କହୁଛି, ବର୍ତ୍ତମାନ ସମୟରେ ବର୍ଣ୍ଣବୋଧ ବହିରେ ଯାହା ଲେଖା ହେଇଛି ବର୍ତ୍ତମାନ ସମୟରେ ତାହା ଓଲଟାଟା ହେଉଛି। ତାହା ଓଲଟାଟା କ'ଣ ହେଉଛି? ମିଛ କହିବାକୁ କିଆଁ ଡରିବି, ମିଛ କହି ପଛେ ମଲେ ମରିବି। ତେଣୁ ବର୍ତ୍ତମାନ ସମୟରେ ଯେତେ ଆପଣ ମିଛ କହିବେ ସେତେ ଭଲରେ ରହିବେ, ସତ କହିଲେ ଆପଣ ବିଲକୁଲ ଭଲରେ ରହିବେ ନାହିଁ। ଆପଣ ଯେତେ ସତ କହିବେ ଲୋକମାନେ କହିବେ ସେତେ ମିଛ ସେ କହୁଛି ବୋଲି। ତେଣୁ ଆପଣମାନେ ସଦାବେଳେ ମନେ ରଖିଥାନ୍ତୁ, ଯେତିକି ବର୍ତ୍ତମାନ ରାଜନୀତି ଯେଉଁମାନେ କରୁଛନ୍ତି କେହି ସତ ଟିକେ କହୁଛନ୍ତି କି? କେହି ଟିକେ ବି ସତ କହୁନାହାନ୍ତି, ମିଛ କହୁଛନ୍ତି। ମିଛ କହିକିରି ଆପଣଙ୍କୁ 5 ବର୍ଷ ଶୋଷଣ କରିଦେବେ, ତାପରେ ସରିଗଲା। ତେଣୁ ବର୍ଣ୍ଣବୋଧ ବହିରେ ଯାହା ଲେଖା ହେଇଛି ସେଇଟା ବର୍ତ୍ତମାନ ତା ଓଲଟାଟା ହେଉଛି ବର୍ତ୍ତମାନ। ତଥାପି ମଣିଷ ଚେତି ପାରୁନାହିଁ ଆଜ୍ଞା। ମଣିଷ ବର୍ତ୍ତମାନ ସତ କହିବା ପାଇଁ ଡରୁଛନ୍ତି। ଆଉ ଯେଉଁ ଲୋକ ସତ କହୁଛି ତା ମୁହଁଟାକୁ ବନ୍ଦ କରିଦିଆହେଉଛି ପଇସାରେ। ତେଣୁକରି ଆଜିକାଲି ଦୁନିଆରେ ଏ କଳିଯୁଗରେ ସତ ନାହିଁ, ଯେତେ ମିଛ କହିବ ସେତେ ଭଲରେ ରହିବ। ଜ୍ୱଳନ୍ତ ଉଦାହରଣ ଆଜ୍ଞା ମୁଁ ନିଜେ, ମୁଁ ଆଜି ପର୍ଯ୍ୟନ୍ତ ସତ କହି ଚାଲିଛି ବୋଲି ସମସ୍ତଙ୍କର ଶତ୍ରୁ ହେଉଛି। ଯଦି ମିଛ କୁହନ୍ତି ସମସ୍ତେ ମୋତେ ଆଦର କରନ୍ତେ। ଆଜିକାଲି ମୁଁ ଯଦି ମଦ ଖାଇବି, ଯଦି ଗଞ୍ଜେଇ ଟାଣିବି, ଯଦି ମାଂସ ଖାଇବି, ତାହେଲେ ମୁଁ ବଡ଼ ପଣ୍ଡିତ ହେବି। ମୁଁ ନିଜେ କହୁଛି, ମୋର ମୋର ଜ୍ୱଳନ୍ତ ଉଦାହରଣ ମୁଁ ନିଜେ ଦେଉଛି ଆଜ୍ଞା। କର୍ମକାଣ୍ଡ ଶିଖିଲା ପରେ ମୁଁ ଆଜିକି 27 ବର୍ଷ ହେଲାଣି କର୍ମକାଣ୍ଡ କଲିଣି। ମୁଁ ୟା ପୂର୍ବରୁ ଜଣେ ଚଳଚ୍ଚିତ୍ର ପ୍ରଯୋଜକ ଥିଲି। ମୁଁ ଯାହା କର୍ମ କରେ, ଯେଉଁ ପଇସା ମୁଁ କର୍ମ କରେ, ସେଠି ମୁଁ କ'ଣ କରେ, ଚଳଚ୍ଚିତ୍ରରେ ଲଗାଏ। ବହୁତ କିଛି ଭଜନ କ୍ୟାସେଟ୍ କରିଛି ଏବଂ ବହୁତ ବହୁତ ଗୁଡ଼ିଏ ପ୍ରୋଗ୍ରାମରେ ମଧ୍ୟ ଯାଇଛି। କିନ୍ତୁ ଏବେ ଭଗବାନଙ୍କ ସେବା କରୁଛି। ତା ଦ୍ୱାରା ମୋତେ ବହୁତ ଲୋକ କମେଣ୍ଟରେ କହିଛନ୍ତି ଯେ ତମେ କି ପ୍ରଯୋଜକ? ଏ କଥା ବି ଶୁଣିବାକୁ ପଡ଼ୁଛି, ଏ କଥା ବି ସହିବାକୁ ପଡ଼ିଛି। ତେଣୁକରି ମୁଁ ସତ କହୁଛି, ସଦାବେଳେ ସତ କହୁଛି ବୋଲି ମୁଁ ବର୍ତ୍ତମାନ ସମସ୍ତଙ୍କ ପାଖରେ ଶତ୍ରୁ ହେଇଛି ନା? ଆଜିକାଲି ଦୁନିଆରେ କଳସ ପୂଜା ଯେଉଁ ବ୍ରାହ୍ମଣମାନେ ଜାଣୁନାହାନ୍ତି, ସେ ବ୍ରାହ୍ମଣମାନଙ୍କ ପାଖରେ ବର୍ତ୍ତମାନ ମାନେ ବହୁତ ଯଜମାନ, ବହୁତ ମାନେ କର୍ମ ଆସିକି ପହଞ୍ଚୁଛି। କିନ୍ତୁ ଯେଉଁମାନେ ଜାଣିଛନ୍ତି, ଯେଉଁ ବ୍ରାହ୍ମଣମାନେ ଜାଣିଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି। ଗଲା ତାପରେ ଆଜ୍ଞା, ଦୁନିଆରେ ବଞ୍ଚିବା ପାଇଁ ହେଲେ ଆପଣ ମାନେ ସମସ୍ତଙ୍କ ସହିତ ମିତ୍ରତା ଭାବ କରିବେ। ମାନେ ଯିଏ ମିଛ କହୁଥିବ ତାକୁ ବି କହିବେ, ହଁ, ଯାହା କହୁଛୁ ଠିକ୍ କହୁଛୁ। ଯିଏ ସତ କହୁଛି ତାକୁ ବି କହିବେ, ଯାହା କହୁଛୁ ଠିକ୍ କହୁଛୁ। ଯିଏ ସତ କହୁଛୁ ତାକୁ ଠିକ୍ କହୁଛୁ କହିବେ ନାହିଁ, ତୁ ଭୁଲ କହୁଛୁ। ଆଉ ଯିଏ ମିଛ କହୁଛି ତାକୁ କହିବେ, ତୁ ଠିକ୍ କହୁଛୁ। ସେମିତି ହେଲେ ଦୁନିଆରେ ବଞ୍ଚିବେ, ନହେଲେ ବଞ୍ଚିପାରିବେ ନାହିଁ। କେହି ଆପଣଙ୍କୁ ପଚାରିବେ ନାହିଁ। କିନ୍ତୁ ତଥାପି ସଂଘର୍ଷ ଆମେ କରିବା। ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ମିଛ କହିବା ନାହିଁ, ଏଇଟା ଶପଥ କରନ୍ତୁ। ଦେଖିବେ ଆପଣ ପରିବାର ବହୁତ ଭଲରେ ରହିବେ। ଦୁନିଆରେ କେବେ ରୋଗ ଆପଣଙ୍କୁ ହେବ ନାହିଁ। ଯଦି ମୋ କଥାଟି ଭଲ ଲାଗିବ, ଲାଇକ୍ଟେ, ସେୟାରଟେ, କମେଣ୍ଟଟେ କରିବେ। ରହୁଛି, ଜୟ ଜଗନ୍ନାଥ। ମୋ କଥାଟି ଆପଣଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନାହିଁ ଆଜ୍ଞା। ତଥାପି ମୁଁ ତ ପ୍ରତ୍ୟେକ ଦିନ କହୁଛି, ଆପଣମାନଙ୍କ ଯଦି ଭଲ ଲାଗିଲା ଭଲ ହେଲା, ନହେଲେ ତ ନାହିଁ ଆଉ। ରହୁଛି, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁଖୀରେ ରୁହନ୍ତୁ। ହର ହର ମହାଦେବ।